ସ୍ୱାଗତ କରୁଛି। ନମସ୍କାର, ମୁଁ ଜୟ ଜଗନ୍ନାଥ। ଆପଣ ସବୁ ଭଲ ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ ମୋ ସାଇବର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେ ନୂଆ ଆସିଛନ୍ତି, ତାଙ୍କୁ ସ୍ୱାଗତ। ଆପଣମାନେ ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି। ଜଗନ୍ନାଥ ଆଶୀର୍ବାଦ, ସମସ୍ତେ ଭଲ ଥାନ୍ତୁ। ଆଉ ମୁଁ ଏଇନା ସ୍କୁଲରୁ ଅଧଘଣ୍ଟା ହେଲାଣି ଆଇଲିଣି। 12:24 ହେଇଛି, ଟାଇମ୍ ଅଛି। ମୁଁ ନା ରୁମ୍ରେ ଥିଲି, ରୁମ୍ରେ ଏସି ଲାଗିଥିଲା, ବସିଥିଲି। କିନ୍ତୁ ବର୍ଷା ପାଗ ଦେଖେଇବି ଯଦି ବର୍ଷା ପାଗକୁ, ତଥାପି ମୁଁ ଏସି ଲଗେଇ ବସିଛି। ଏଇନା ମୁଁ ଆସିଛି କାହିଁକିନା ବାଙ୍କର ଏଇଟା କେଉଁ ଜାଗା, ଆପଣ ମାନେ ଗେସ୍ କରି ମୋତେ କହିବେ। ଏଇଟା ହେଲା ଆମ ରୋଷେଇ ଘର। ରୋଷେଇ ଘର ଆପଣ ଦେଖେଇବି, ସବୁ ଏଇ ଭିଡ଼ିଓ ଦେଖେଇବି। ଆଉ ମୁଁ ଏଇନା ଆସିଛି କାହିଁକିନା ଜେଜେମାଙ୍କର ମାଣ୍ଡିଆ ଶୁଖା ହେଉଛି। ଦେଖିବି, ଦେଖୁଛି ଆପଣଙ୍କୁ ଯେ ଦେଖନ୍ତୁ, ଜେଜେମା ଏଇଠି ମାଣ୍ଡିଆ ଶୁଖା ହେଉଛି। ପାରା ଖାଇଦେବେ, କାହିଁକିନା ଆମର ଏଠି ବହୁତ ପାରା ଅଛନ୍ତି। ବର୍ଷା ଦେଖ, ବର୍ଷା କେତେ ଜୋର ଉଠେଇଛି। ମାଣ୍ଡିଆ ଖାଇଦେବେ ବୋଲି ମୁଁ ଛିଡ଼ା ହେଇଛି। ଆଉ ରୋଷେଇ ଘର ଦେଖେଇବି, ଚାଲନ୍ତୁ। ଆମର ରୋଷେଇ ଘର, ଚପଲ ଖୋଲିଦେବା। ଦେଖି ଆସୁଛନ୍ତି ମୋ ରୋଷେଇ ଘର ଏମିତି। ଆମର ମାନେ ସମସ୍ତେ ରୋଷେଇ ଘରେ ଏମିତି କେମିତି ହେଇଥିବ, ଆମ ରୋଷେଇ ଘରେ ଏମିତି। ଆଜି ତ ହେଉଛି ସୋମବାର, ଶ୍ରାବଣ ମାସ ବି ଚାଲିଛି ଆମର ଏଇଠି। ଆମ ରୋଷେଇ ସବୁ ସାଧା ହେଇଛି। ଆପଣ ସମସ୍ତେ ରୋଷେଇ ଦେଖୁଛି। ଏଇଟା ହେଲା ଚିଲି କୋବି, ଦେଖାଯାଏ ପୁରା ନାଲି ନାଲି ଚିଲି କୋବି। ଦେଖୁଛି, ଗୋଟେ ମିନିଟ୍। ଦେଖନ୍ତୁ, ନାଲି ନାଲି ଚିଲି କୋବି। କାହିଁକିନା ମୁଁ ଖାଇବି। ଘରେ ଖାଆନ୍ତୁ ନ ଖାଆନ୍ତୁ, ମୁଁ ଖାଇବାଟା ସିଓର। ମୋ ପାଇଁ ଚିଲି କୋବି ହେଇଛନ୍ତି, ସୋୟା ବଡ଼ି। ସୋୟା ବଡ଼ି ଆଜି ଆମର ହେଇଛି। ଏସବୁ ସାଧା ଉପରେ, ସବୁ ସୋୟା ବଡ଼ି, ଖେଚେଡ଼ି, ଆଉ କାଁ ହେଇଥିବ, ଡାଲି ଫାଲି ହେଇଥିବ। ଆଉ କିଛି ଏତିକି ଜାଣିଛି, ଏତିକି ଜାଣିଛି, ଏତିକି ହେଇଛି। ଆପଣ ସବୁ, ଆପଣମାନଙ୍କ ଘରେ କୋଉଠି କ'ଣ ସବୁ ଆଜି ଖାଇବା ପିଇବା ହେଇଛି, ମୋତେ କମେଣ୍ଟରେ କହିବେ। ଆପଣମାନେ ମୁଁ ବାରିଘର ଦେଖାଉଛି ସର୍ଟ ଭିଡ଼ିଓ। କ'ଣ ବାରିଘର ଦେଖିଥିବେ ସର୍ଟ ଭିଡ଼ିଓରେ, ଦେଖୁଛି ମୁଁ ରିଅଲରେ। ଆଉ ସର୍ଟ ଭିଡ଼ିଓ ଦେଖନ୍ତୁ ପଛେ, ତଥାପି ଦେଖିତେ ମୁଁ ବନେଇଥିଲି ଗୋଟେ ଗୀତ ସର୍ଟ ଭିଡ଼ିଓରେ ଦେବି। ଆଉ ହେଇ ଯେଉଁ ଘରଟା ହେଉଛି, ହେଇ ଘରଟା ନୂଆ ହେଇଛି, ମାତ୍ର 2 ବର୍ଷ, ନାଇଁ ମ 2 ବର୍ଷ ଗୋଟେ ହେବ, ବର୍ଷେ ବର୍ଷ ଦେଢ଼ ବର୍ଷ ହେଲାଣି ଏଇ ଘରଟା ହେଇଛି। ଏଇଟା ହେଲା ଖଇରପଙ୍କାର ଜଣଙ୍କ ଘର, ଯେ ଜାଗା ହେଇନି କି ଘର କରି ରହିଛନ୍ତି। ତାଙ୍କ ନାଁ ଆପଣମାନଙ୍କୁ କହିବିନି କି ଏଇ ଭିଡ଼ିଓରେ ଗେସ୍ ବି କରିବିନି ଏଇ ନାଁ, ଏଇ ଘର ମାଲିକଙ୍କ ନାଁଟା। ଆଉ ଦେଖିପାରୁଥିବେ ସବୁଆଡ଼େ ଆମର ଏଇ ବୁଦା, କାହିଁକିନା ଆମର ମାନେ ମାସକୁ ଥରେ ହେଉଛି ସଫା ମାନେ ବାଡ଼ି, ତଥାପି ମାନେ କିନ୍ତୁ ମନକୁ ମନ ଉଠି ଯାଉଛି ସେ କେଜାଣି। ଏଟାକୁ ଦିନେ ଜେସିବିରେ ସଫା କରିବାକୁ ହେବ। ଏମିତି ଏଇଟା ସଫା ହେବନି, ଜେସିବିରେ ସଫା କରିବାକୁ ପଡ଼ିବ। ଆପଣ ମୁଁ ଟିକେ ଦେଖୁଛି, ଆପଣମାନେ ସମସ୍ତେ କହୁଥିବେ ଭୂତ ନାହାନ୍ତି, କିନ୍ତୁ ଆମ ଏଇ ବାରିପଟେ ଭୂତ ଅଛନ୍ତି। ମୁଁ ଆପଣମାନଙ୍କୁ ସିଓର ଗ୍ୟାରେଣ୍ଟି ଦେଇ କହୁଛି, ଭୂତ ଅଛନ୍ତି, ଭୂତ ଅଛନ୍ତି। କେଉଁଠି କହିବି? କାହିଁକିନା ଦେଖିପାରୁଥିବେ, ଏଇ ଯେଉଁ ଆମ୍ବ ଗଛ, ଏଇ ଯେଉଁ ଆମ୍ବ ଗଛ। ଆପଣ ରାତିରେ, ମୁଁ ନାଇଟ୍ରେ ଦେବେ, ମୁଁ ଭିଡ଼ିଓ କରିବି, ସେବେ ଆପଣଙ୍କୁ ଦେଖେଇବି ଯେ ଦେଖ ମାନେ ଭୂତଟାକୁ, ଭୂତ ଆସିବା ଦେଖେଇବି। ଅମାବାସ୍ୟା ରାତି, ଗୁରୁବାର ଦିନ ହେଇଠି କି ଗୋଟେ ଲେଡ଼ିସ୍ ମାନେ ବାହାରେ ବସିଥାଏ। ଏବେ ତ ଆମ ବାରିଘର, ଆମେ କ'ଣ କିଛି କରୁନୁ ନା କ'ଣ କରିବୁ ଆମେ? ଆଉ ହଉ, ମୁଁ ଟିକେ ମଝିରେ ବ୍ରେକ୍ ନେଇ ଯାଇଥିଲି, କାହିଁକିନା ମୋର ପାରା ପଳେଇ ଆସିଥିଲା ମାଣ୍ଡିଆ ନେବାକୁ। ଆଉ ଥରେ ପାରା। ଆପଣଙ୍କୁ କଥାଟା କହିବି, ଆମ ବାରିପଟ ଭିତରେ ଅଛି ପାଇଁ ଭୂତ। ଆମର ଗୋଟେ ସ୍କୁଲଟେ ଅଛି, ମାନେ ଭଲ ସ୍କୁଲ, ମାନେ ବେଷ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ। ଦେଖାଉଛି ଆପଣଙ୍କୁ, ମାନେ ଆପଣ ଚାହିଁବେ ଆସିକି କହିପାରିବେ, ମାନେ ଆଡ଼ମିସନ୍ କରିପାରିବେ। ଦେଖୁଥିବେ କେତେ ସମସ୍ତଙ୍କ ଛାପା। ଆପଣ ଦେଖନ୍ତୁ ଏଇ ସ୍କୁଲ ଜୁମ୍ କରି ଦେଖୁଛି। ଏଇଟା ସ୍କୁଲ, ଏଇଟା ହେଲା ଓମ୍ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟ। ଏଇଟା ଓମ୍ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟ, ବହୁତ ବେଷ୍ଟ ସ୍କୁଲ। ଲାଟ୍ରିନ୍ ଅଛି, ଖସଡ଼ା ଅଛି, ମାନେ ଖେଳିବା ପାଇଁ ସବୁ ଅଛି। ଏଠି ବାଲି ଅଛି, ବାଲି ମାନେ ମାନେ ଯାହା ଖେଳିପାରିବ। ଆଉ ଏଇଟା ଟଗର ଗଛ, ଫୁଲ ଗଛ ବି ଲାଗିଛି। ଏ ସବୁ ଶ୍ରାବଣ ମାସ ସବୁ ବୋଲବମ୍ ଆସୁଛନ୍ତି ନା, ସବୁ ବୋଲବମ୍ ଆସୁଛନ୍ତି, ମାନେ ମାଇକ୍ ପାଇଁ ଆବାଜ ହେଉଛି, ଡିଷ୍ଟାନ୍ସ ହେଇଥିବ ବୋଲି ମୋତେ କହିବ। ଆମ ଏଇଠି ବହୁତ ନଡ଼ିଆ ଗଛ ଅଛି। କେଉଁ ଗଛ ମୋତେ କମେଣ୍ଟ କରିବ, ମୋତେ ଲାଗୁଛି ଏଇଟା ନଡ଼ିଆ ଗଛ ବୋଲି। ଆଉ ହେଇ ଏ ପାଚେରୀ, ପାଚେରୀ ହେପଟକୁ ଆଉ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି। ଆପଣ ଚାହିଁଲେ ହେଇପାରିବେ। ଆଉ ଏଇ ସ୍କୁଲ ପାଖରେ ହେଲା ମୋ ଘର, ମାନେ ମୋ ଘର। ଆପଣ ଯଦି ଗୋପପୁର କଟକ ଆସିବେ, ଗୋପପୁର କଟକ ମାନେ ବଡ଼ମ୍ବା କଟକ, ସରି ସରି, ବଡ଼ମ୍ବା କଟକ ଗୋପପୁର ଯଦି ଏରିଆକୁ ଆସିବେ, ଆପଣମାନେ ପଚାରିଦେବେ, ଯାହାକୁ ପଚାରିଦେବେ, ଓମ୍ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲଟା କେଉଁଠି ପଚାରିଦେଲେ କହିଦେବେ। ଆଉ ତା ପାଖରେ ଯେଉଁ ସାମ୍ନାରେ ଏଇ ଘରଟା ଅଛି, ଏଇ ଘରଟା, ଆଉ ଏଇ ଘରରେ ଏଇ ଘର, ଏଇ ଘରଟା ହେଲା ମୋ ଘର, ମାନେ ଆମ ଘର, ମୋ ଘର ମାନେ ଆମ ଘର। ଆଜ୍ଞା ନାଇଁ ମ, ଆସିଛି ବୁଲି। ଆଉ ଏଇଠି ହେଲା ଆମ ଗାଁର ଘର, ଯେଉଁଟା ମୁଁ ଆପଣଙ୍କୁ କହିଛି, ନେମ୍ ନେବିନି। ଆମ ବାରିରେ ଲାଗିଛି ମନ୍ଦାର ଗଛ। ମନ୍ଦାରଟା କ'ଣ, ଏ କେଉଁ ଫୁଲ, ମୋ ନାଁ ମନେ ପଡ଼ୁନି। ନାଲି ମନ୍ଦାର ବୋଧେ ନା।